ସଭ୍ୟତା ଶିଖରେ ପହଞ୍ଚି ମଣିଷ ସଭ୍ୟହୀନ ମନେ ହୁଏ। ନିଜ କର୍ମ ସଦା କରିକି ନିଜକୁ ଶ୍ରେଷ୍ଠ ପରିଚୟ ଦିଏ। ଅନ୍ୟ ନେତ୍ରେ ସଦା ଅଶ୍ରୁକୁ ଗଡ଼ାଇ ପ୍ରଫୁଲ୍ଲିତ ହେଉଥାଏ। ଅନ୍ୟ ଚରିତ୍ରକୁ କଳଙ୍କିତ ପାଇଁ ସର୍ବଦା ଚେଷ୍ଟିତ ଥାଏ। ନାରୀ ଅଟେ ଦେଶ ଜାତିର ସମ୍ମାନ, ନାରୀ ନୁହେଁ କ୍ରୀଡ଼ା ପାତ୍ର। ଧର୍ଷଣ କର୍ଷଣ ସହ୍ୟ କରି କରି ଭାଙ୍ଗି ପଡ଼େ ତାର ନେତ୍ର। ଗଗନରେ ଉଡ଼େ ନାରୀର ଯନ୍ତ୍ରଣା, ଶ୍ମଶାନରେ ଜଳେ ଜୁଇ। ପାଷାଣ ସାଜିଛି ମଣିଷ ସମାଜ, ବହି ଚାଲେ ଅଶ୍ରୁ ନଈ। ନୀରବତା ନୁହେଁ ଆମର ସଂସ୍କୃତି, ଅତୀତ ପ୍ରମାଣ ଦିଏ। ଅଯୋଗ୍ୟ ଭୂଷଣ ପରିଧାନ କରି ପାପ ପଙ୍କେ ବୁଡ଼ୁଥାଏ। ନାରୀ ପାଇଁ ହେଲା ଲଙ୍କାର ଦମନ, ରାବଣର ନାଶ ହେଲା। ଦ୍ୱାପରେ କୌରବେ ନାରୀ ଅସମାନେ, ସ୍ୱୟଂ କାଳ ସ୍ୱୟଂ ହେଲା। ଆଜିର ମଣିଷ କାହିଁକି କରୁଛି ନାରୀ ଚରିତ୍ରକୁ ବିଷ? ଯୁଗେ ଯୁଗେ ଧରି ରହିଛି ପ୍ରମାଣ, ନାରୀ ପାଇଁ ସର୍ବନାଶ।